କିଶନା ଆପଣଙ୍କୁ ଆଜ୍ଞା ନମସ୍କାର। ମୋ ନାଁ ହେଉଛି ରାମ ମୁର୍ମୁ, ଘର ହେଉଛି କେନ୍ଦ୍ରାପଡ଼ା ରାମନଗର। ଆଉ ମୁଁ ସାରଙ୍କ ପାଖକୁ ଆସିଥିଲି। ମୋର ଗୋଡ଼ ବିନ୍ଧୁଛି, ବାଁ ପଟ ଗୋଡ଼ଟା ପୁରା ଅଣ୍ଟା ପାଖରେ ତଳ ଜାଗା ବିନ୍ଧୁଛି। ସେଇଥିପାଇଁ ମୁଁ ସାରଙ୍କ ପାଖକୁ ଆସିଛି ଔଷଧ ନେବା ପାଇଁ। ଆଉ ଅଣ୍ଟା ପାଖରେ କେତେ ବଥା ହେଉଛି? ବହୁତ ଜୋରରେ ବିନ୍ଧୁଛି, ମୁଁ ଜମା ଚାଲିପାରୁନି। ଆଉ ରାତିରେ ଶୋଇଲା ବେଳେ? ରାତିରେ ଶୋଇଲା ବେଳେ ବହୁତ କଷ୍ଟ ହେଉଛି। ସାଇଡ୍ ଚେଞ୍ଜ କରିପାରୁଛୁ ଏପଟ ସାଇଡ୍ ଚେଞ୍ଜ ସେପଟ? କରିପାରୁନି, ବହୁତ କଷ୍ଟ ହେଉଛି। ନିଦ ବି ହେଉନି ଠିକ୍ସେ। କେତେ ଦିନ ହେଇଗଲାଣି? ହେଇଗଲାଣି 12-13 ଦିନ ଖଣ୍ଡେ ହେଇଗଲାଣି। ଆଉ କିଛି ସବୁ ମେଡ଼ିସିନ ଖାଇଥିଲେ? ନା, ଏଲୋପାଥି ଖାଇଥିଲି 6-7 ଦିନ ଖଣ୍ଡେ। ଜମା ପରିବର୍ତ୍ତନ ଜମା ଲାଗିଲାନି ବୋଲିକି ମୁଁ ସାରଙ୍କ ପାଖକୁ ଆସିଛି ଔଷଧ ନେବା ପାଇଁ। ସିଧା ଛିଡ଼ା ହେଇପାରୁଛ? ସିଧା ବି ଛିଡ଼ା ହେଇପାରୁନି, ଟିକେ ଛିଡ଼ା ହୁଅ ନା। ବହୁତ କଷ୍ଟ ହେଉଛି। ପୁରା ସିଧା ଛିଡ଼ା ହେଇପାରୁନି? ସିଧା ହେଇପାରୁନି ଜମା। ଆଣ୍ଠୁଟା ଜୋରରେ ବିନ୍ଧୁଛି ଅଣ୍ଟା ପାଖରୁ।